ଯୀଶୁ କୃଷ୍ଣଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ ଆଜିର ବାକ୍ୟ ଧ୍ୟାନ କରିବା ନିମନ୍ତେ ସମସ୍ତଙ୍କୁ ସ୍ୱାଗତ। କରୋନା କାଳରେ ଆମେ ସମସ୍ତେ ଅଧିକ ତାତ୍ପର୍ଯ୍ୟ ଭାବରେ ବାକ୍ୟ ମନନ କରିବା କଥା। ରୁଟି ଆକାରରେ ଆମେ ପ୍ରଭୁଙ୍କ ଗ୍ରହଣ କରୁନଥିବା କି ସମୟରେ ବାକ୍ୟ ମାଧ୍ୟମରେ ଯଥେଷ୍ଟ ଭାବରେ ଈଶ୍ୱରଙ୍କର କୃପା ଅନୁଗ୍ରହ ପାଇବା ପାଇଁ ବାକ୍ୟ ମନନ ନିହାତି ଆବଶ୍ୟକ। ଆସନ୍ତୁ ଆଜି ଆମେ ମାତି ଲିଖିତ ସୁସମାଚାରର 22 ଅଧ୍ୟାୟର 1-14 ପର୍ଯ୍ୟନ୍ତ ବାକ୍ୟକୁ ପଢି ମନନ କରୁଛୁ। ଏଥିରେ ଯୀଶୁ ସ୍ୱର୍ଗରାଜକୁ ଗୋଟିଏ ବିବାହ ଭୋଜି ସହିତ ତୁଳନା କରୁଛି। ବିବାହ ଭୋଜି ନିମନ୍ତେ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିବା ଗୋଟିଏ ରାଜାଙ୍କ ସହିତ ସ୍ୱର୍ଗରାଜକୁ ତୁଳନା କଲେ। ହେଲେ ଏ ବ୍ୟକ୍ତି ଭୋଜିର ଆୟୋଜନ କଲେ, ବହୁତ ଲୋକଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ କରିଥିବା ସମୟରେ ସେମାନେ ସମସ୍ତେ କହିଲେ, ଆଉ ରାଜା ଡାକିଲେ ଯିବେ ନାହିଁ କି, କାହିଁକି ଯିବେ ନାହିଁ, ନକଲେ ହେବ କି ବୋଲି ସେମାନେ ମଧ୍ୟ ଯୁକ୍ତି ବିଚାର କରୁଥିଲେ। କିନ୍ତୁ ସେମାନେ ଅନ୍ତରରୁ, ହଁ ଆମେ ଆସିବୁ, ଆପଣଙ୍କର ନିମନ୍ତ୍ରଣକୁ ଆମେ ମାନିବୁ ବୋଲି ଗୋଟିଏ ଉତ୍ତର ଦେଇନାହିଁ। ବରଂ ସେମାନଙ୍କ ମନରେ ସେ ବାକ୍ୟରେ କହିଲା ଭଳି, କିନ୍ତୁ ନିମନ୍ତ୍ରିତ ଲୋକେ ଏହାକୁ ହେ ଜ୍ଞାନ କରି, ସେ 5 ପଦରେ ଲେଖାଇଛି, କିନ୍ତୁ ନିମନ୍ତ୍ରିତ ଲୋକେ ଏହାକୁ ହେ ଜ୍ଞାନ କରି, କେହି ନିଜ କ୍ଷେତକୁ, ଅନ୍ୟ କେହି ନିଜ ବ୍ୟବସାୟକୁ ଚାଲିଗଲେ। ଅନ୍ୟ ଯେଉଁମାନେ ରୋଗିଲେ ସେମାନେ ତାଙ୍କର ଦାସମାନଙ୍କୁ ଧରି ଅପମାନିତ କରି ହତ୍ୟା କଲେ। ସମସ୍ତଙ୍କର ଆଗ୍ରହ ଥିଲା, କିନ୍ତୁ ସେହି ଆଗ୍ରହ କେବଳ ଗୋଟିଏ ପ୍ରଶ୍ନ ଭିତରେ ରହିଯାଇଛି, ନ କଲେ ହେବ କି, କାହିଁକି ହେବ ନାହିଁ, ଆଉ ରାଜା ଭୋଜି ରୋଗିଲେ ଆମେ ଯାଇକି ଖାଇବୁ ନାହିଁ କି, କିନ୍ତୁ ଆପଣ ଯିବେ କି ନାହିଁ, ଯିବା ପାଇଁ ଅନ୍ୟ ଅନେକ ସ୍ଥାନ ଥିଲା। ତେଣୁ ସେ ବ୍ୟକ୍ତିମାନେ ସ୍ୱର୍ଗରାଜରୁ ନହେଲେ ଈଶ୍ୱରଙ୍କ କୃପାର ନିମନ୍ତ୍ରଣ ପାଇ ମଧ୍ୟ ସେଗୁଡ଼ିକୁ ସେମାନେ ହେ ଜ୍ଞାନ କଲେ। ତେବେ ରାଜ କଣ ତାର ବୋଝିକୁ ଫିଙ୍ଗି ଦେଲେ କି, ନାଇଁ, ରାଜା ସବୁ ପ୍ରକାର ପଦଦଳିତ ବାଟରେ ବସିଥିବା ସମସ୍ତଙ୍କୁ ଡାକି ଆଣି ସେହି ବୋଝି ଗୃହକୁ ପୂର୍ଣ୍ଣ କର ବୋଲି କହିଲେ। ହେଲେ ଲୋକ ଯାଇକି ସମସ୍ତଙ୍କୁ ଡାକିଲେ, ଲେଖାଇଛି 8 ପଦରେ। ତାପରେ ସେ ନିଜ ଦାସମାନଙ୍କୁ କହିଲେ, ଭୋଜି ପ୍ରସ୍ତୁତ, କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। କାହିଁକି ସେମାନେ ଅଯୋଗ୍ୟ, ସେମାନେ ପାଇଥିବା ନିମନ୍ତ୍ରଣକୁ ମର୍ଯ୍ୟାଦା ରଖିଲେ ନାହିଁ, ସେମାନେ ହଁ କି ନା ନ କହି କାହିଁକି ହେବ ନାହିଁ, ଯିବେ ନାହିଁ କି, ନ ଗଲେ ହେବ କି, ସେ ପ୍ରକାର ଅବାନ୍ତର ଯୁକ୍ତି ଭିତରେ ସେହି ନିମନ୍ତ୍ରଣକୁ ହେୟ ଜ୍ଞାନ କଲେ। ହେୟ ଜ୍ଞାନ, ଉତ୍ତମ ଜ୍ଞାନ କଲେ ନାହିଁ, ହେୟ ଜ୍ଞାନ କଲେ। ତେବେ 10 ପଦ, ଦାସମାନେ ରାସ୍ତାଘାଟକୁ ଯାଇ ଯାହାଙ୍କୁ ପାଇଲେ ତାହାଙ୍କୁ ବଳମନ୍ଦ ନିର୍ବିଶେଷରେ ଏକତ୍ରିତ କଲେ, ଯଦ୍ୱାରା ବିବାହ ଗୃହଟି ଅତିଥିମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଗଲା। 14 ପଦ ଲାଷ୍ଟ ପଦରେ ଲେଖାହେଇଛି, କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ଦେଖନ୍ତୁ ଭାଇ ଭଉଣୀମାନେ, ଏ କରୋନା ସମୟରେ ଲୋକମାନେ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ, ନହେଲେ ତାଙ୍କର କୃପାର ଦୟାତ ହେବା ପାଇଁ ଆହୁତ। କିନ୍ତୁ ଏଇ ପ୍ରକାର ଗୋଟିଏ ପରିସ୍ଥିତିରେ ଆମେ ପ୍ରାର୍ଥନା କରୁଛନ୍ତି କି, ସ୍ୱର୍ଗରାଜ୍ୟର ଭୋଜି ବୋଲି କହିଲେ କଣ, ସେଟା କଣ ଚିକେନ୍ ଲେଗ୍ ଖାଇବା କି, ନାଇଁ, ସ୍ୱର୍ଗରାଜ୍ୟର ଭୋଜି ମାନେ ସେହି ବାକ୍ୟର ବିବାହ ଭୋଜିରେ ସଂଯୁକ୍ତ ହେବା, ବାକ୍ୟ ମନନ କରିବା, ସାଧୁ ସାଧୁଜଣଙ୍କର ମଧ୍ୟସ୍ଥତାରେ ନହେଲେ ସେମାନଙ୍କର ସଙ୍କତିରେ ବାଗ ହେବା। କାରଣ ସ୍ୱର୍ଗରାଜ କେବଳ ଖାନା ପିନା ନାହିଁ, ନହେଲେ ଉଦ୍ଧର ନିମନ୍ତେ ଗୋଟିଏ ଆଶା ନାହିଁ, ତାହା ପବିତ୍ର ଆତ୍ମାଙ୍କର ଆନନ୍ଦ ଅଟେ ବୋଲି ସାଧୁ ପୌଳ ପରବର୍ତ୍ତୀ କାଳରେ କହୁଥିଲେ। ତେବେ ସ୍ୱର୍ଗରାଜର ବିବାହ ଭୋଜିକୁ ପ୍ରବେଶ କରିବାର ଅର୍ଥ ବାକ୍ୟ ଦ୍ୱାରା ପ୍ରଭୁଙ୍କୁ ସ୍ୱୀକାର କରିବା, ସାଧୁମାନଙ୍କ ସଙ୍କତିରେ ଏକତ୍ରିତ ହୋଇ ପ୍ରାର୍ଥନା ଭିତରକୁ ପ୍ରବେଶ କରିବା,
उत्तम गोष्ठी जीवन करिबा गोहली नुहे गोष्ठी जीवन करिबा तबे आमे स्वर्ग राज्यर भोजी भीतर को प्रवेश करे से स्वर्गीय आनंद अनुभव करिबा किंतु ए प्रकार समय रे आमे एही निमंत्रित व्यक्ति माने से कि निमंत्रण को हे ज्ञान कला भोले केते लोग अन्य केतो को गोले अन्य के ही निज व्यवसाय के चाली गोले केतो लोग पूरा अपमान करिवा आरंभ कले आ ईश्वर तिले कोरोना ही तांदा की आ आमे बसी के प्रार्थना कले एटो कोन जाई छी की ईश्वर कहांदी चर्च कहांदी सब बंद कर के रोकी छी ना से प्रकार बांदर कथा कही अपमानित करिवा को आरंभ कले से पूरी न हो देखंतु आमर बापितिली बाहर ही ईश्वर प्रकाशन गभीरता तेनो मु बाबे नोले आमे बाबूचु बोल कही अन्यत्र जीवा बदल ईश्वर ठार पाई से आह्वान उपयुक्त उत्तर दे आम से निमंत्रण को रक्षा करिवार अछि ईश्वर निमंत्रण को आम केमिति रक्षा करिबा सरल भाव संध्या प्रार्थना करिबा परिवार एकत्रित हबा से एकत्रित होता परिवार मध्य वाक्य परिवेशन करिबा स्तोत्र गीत गुड़िक करिबा प्रशंसा करिबा तापरे आध्यात्मिक दिव्य जोग करिबा पाई चेष्टा करिबा तबे आमे मध्य से स्वर्ग राज्यर दया देखबू आपणंग परिवार रे सेही अभाव न रही विवाह बोझीर आनंद सबुदिन रही आम प्रार्थना करवा आम मान से अबांधर जुक्ति गुड़ी छाड़ीदे प्रार्थना नक हम कि कहीं प्रार्थना करवा ना एड़ बड़ करण हो कि आम ईश्वर निकट में प्रार्थना कले हम कि सेमती उल्टी की प्रश्न न कही करतु संध्या समय एकत्रित हूँ वाक्य पढ़ु से कि वाक्यर नही मेष छापकों बह बोझी प्रवेश कर आनंद अनुभव करतु पर सकल अभाव दुख दुर्दशा रोग सब दूरीहूत हो आम मनोनीत जातिर परिणत हब से ईश्वर और पवित्र आत्मा आपण मानक सातु पिता पुत्र एवं पवित्र आत्मा नाम आमेन। Thank you.